ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ କଥା ହେବାକୁ ଯାଉଛି ମୁଁ ଆପଣମାନଙ୍କ ସାଙ୍ଗରେ। ତ ମୋତେ ବହୁତ ଜଣ କମେଣ୍ଟରେ ପଚାରିଛନ୍ତି, ଦିଦି ଆପଣଙ୍କୁ କେଉଁ କ୍ୟାନ୍ସର ହେଇଛି, କେଉଁ ଜାଗାରେ ହେଇଛି, ଆପଣ କେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି, ତ ଆଉ ସେଇ କ୍ୟାନ୍ସରଟା କ'ଣ ପାଇଁ ହେଉଛି। ତ ମୁଁ ଆଜି ବହୁତ କିଛି କଥା ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବାକୁ ଯାଉଛି। ତ ଯେଉଁମାନେ ବି ନୂଆ ଥିବେ ମୋ ଚ୍ୟାନେଲରେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ କିଛି କଥା ଆପଣଙ୍କୁ ଜାଣିବାକୁ ମିଳିବ। ତେଣୁ କ୍ୟାନ୍ସର ଗୋଟେ ଏମିତିକା ନା ଯାହାକୁ ଶୁଣିଲେ ନା ମାନେ ଲୋମ ଟାଙ୍କୁରି ଯାଏ। ସମସ୍ତେ ପ୍ରାୟ ଆମେ ଡରି ଯାଇଥାଏ କ୍ୟାନ୍ସରର ନାଁ ଶୁଣିଲେ, କିନ୍ତୁ ଡରିକି କିଛି ଲାଭ ନାହିଁ, ତା ସାଙ୍ଗରେ ଆମକୁ ଲଢ଼ିବାକୁ ପଡ଼ିବ। ଆଉ କେମିତି ଆମକୁ କ୍ୟାନ୍ସର ନ ହେବ ସେ ପାଇଁ ଆମେ ସଚେତନ ରହିବା ଦରକାର। ଆଉ ସେଇଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ପ୍ଲିଜ୍ ପୁରା ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କୁ ବହୁତ କିଛି ହେଲ୍ପ ମିଳିବ। ତ ପ୍ରତ୍ୟେକ ବର୍ଷ ପ୍ରାୟ 5 ଲକ୍ଷ ସ୍ତ୍ରୀ ଲୋକଙ୍କୁ କ୍ୟାନ୍ସର ହେଇଥାଏ, ତା ଭିତରୁ 3 ଲକ୍ଷ ସ୍ତ୍ରୀ ଲୋକ ପ୍ରାୟ ମୃତ୍ୟୁବରଣ କରିଥାନ୍ତି ନିଜର ଅବହେଳା ଗୁଣ ଯୋଗୁଁ। ଆଉ ସ୍ତ୍ରୀ ଲୋକମାନେ କ'ଣ କରନ୍ତି ନା ସବୁବେଳେ ପ୍ରାୟୋରିଟି ଦେଇଥାନ୍ତି ନିଜର ପିଲା ଛୁଆ, ଘର, ଶାଶୁ ଶ୍ୱଶୁର, ନିଜର ସଂସାରକୁ। ନିଜ କଥା ସେମାନେ ଭୁଲି ଯାଇଥାନ୍ତି, ନିଜକୁ ବହୁତ ନେଗ୍ଲେକ୍ଟ କରିଥାନ୍ତି। ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ଯଦି ବଡି ପାର୍ଟସରେ କିଛି ଆବନର୍ମାଲିଟି ଦେଖାଯାଏ, ସେମାନେ କ'ଣ କରନ୍ତି ନା ଲାଜରେ ହେଉ ବା ଡରରେ ହେଉ ଡକ୍ଟରଙ୍କ ପାଖକୁ ଯାଇନଥାନ୍ତି। ସେମାନେ କ'ଣ କରନ୍ତି ନା ପାଖ ପଡ଼ିଶା ଘରର ସ୍ତ୍ରୀ ଲୋକଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିନିଅନ୍ତି ଯେ ଏମିତି ହେଇଛି, ବଥା କରୁଛି କି କଷ୍ଟ ହେଉଛି, କି ମୁଁ ଏଇ ଟ୍ୟାବଲେଟ୍ଟା ଖାଇଦେଲି ଭଲ ହେଇଗଲା, ଏ କଲା, ମାନେ ନର୍ମାଲି ସେମାନେ ସେଇ ସବୁକୁ ନେଇ ନେଇଥାନ୍ତି। ଆଉ ଯେତେବେଳେ ସେଇ କଷ୍ଟଟା ସେମାନେ ସହି ନ ପାରିଥାନ୍ତି, ସେତେବେଳକୁ ଡକ୍ଟରଙ୍କ ପାଖକୁ ବାଧ୍ୟ ଯିବା ପାଇଁ, ସେତେବେଳକୁ ହୁଏତ କ୍ୟାନ୍ସରର 3rd 4th ଷ୍ଟେଜ୍ରେ ପହଞ୍ଚି ଯାଇଥାଏ। ତ ସ୍ତ୍ରୀ ଲୋକମାନେ ନିଜକୁ ନେଗ୍ଲେକ୍ଟ କରିକି ବହୁତ କିଛି କ୍ଷତି ଘଟେଇ ଦେଉଛନ୍ତି। ତେଣୁ ସ୍ତ୍ରୀ ଲୋକଙ୍କ ପ୍ରାୟ ମେନ୍ କ୍ୟାନ୍ସର ଗୁଡ଼ିକ ହେଉଛି ବ୍ରେଷ୍ଟ କ୍ୟାନ୍ସର, ଗୋଟେ ସର୍ଭାଇକାଲ କ୍ୟାନ୍ସର, ଓରାଲ କ୍ୟାନ୍ସର, ଆଉ ଗୋଟେ ହେଉଛି ଓଭାରି କ୍ୟାନ୍ସର। ଏଇ 4ଟି ମେନ୍। ତା ଭିତରୁ ମେନ୍ 2ଟି ହେଉଛି ବ୍ରେଷ୍ଟ କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର। ବ୍ରେଷ୍ଟ କ୍ୟାନ୍ସର ବିଷୟରେ ପ୍ରାୟତଃ ସବୁ ଜାଣିଥିବେ। ଯଦି ଆମ ବ୍ରେଷ୍ଟରେ କିଛି ବି ମାନେ ଗଣ୍ଠି ଭଳିଆ ଲାଗୁଛି କି ଗୋଟେ ଆବୁ ଭଳିଆ ଲାଗୁଛି, କଷ୍ଟ ହେଉଛି କି କିଛି ମାନେ ସେଠି ରେଡ୍ କଲର୍ ମାନେ ରେଡ୍ କଲର୍ରେ ଦେଖାଯାଉଛି, ତ ଇମିଡ଼ିଏଟ୍। ଆଉ ଅଧା ମାନେ ଗଣ୍ଠି ନା ବଥା ବି କରିନଥାଏ, କୌଣସି କଷ୍ଟ ହୋଇନଥାଏ, ତଥାପି ଯଦି ଆମକୁ କିଛି ଆବନର୍ମାଲିଟି ଲାଗିଲା, ନିଜେ ଟଚ୍ କରିକି ଦେଖିବେ, ଏଟା କିଛି ଲାଜ କରିବାର ନାହିଁ, ଇମିଡ଼ିଏଟ୍ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। କାହିଁକିନା ଯଦି ଆମେ ଫାର୍ଷ୍ଟ ଷ୍ଟେଜ୍ରୁ ଡକ୍ଟରଙ୍କୁ ଯାଇକି ଦେଖେଇବା, ପରାମର୍ଶ ନେବା, ତ ହୁଏତ ଆମେ ମୃତ୍ୟୁରୁ ବଞ୍ଚିଯିବା। ତାପରେ ହେଉଛି ସର୍ଭାଇକାଲ କ୍ୟାନ୍ସର। ତ ଏଇ କ୍ୟାନ୍ସରଟା ପ୍ରାୟ ଗାଁ ଗହଳିରେ ଯେଉଁମାନେ ଝୁମ୍ପୁଡ଼ି ଘରେ ରହୁଛନ୍ତି, ହାଇଜେନିକ୍ ନୁହନ୍ତି, ସେଇମାନଙ୍କୁ ବେଶୀ ହେଇଥାଏ। ସମସ୍ତଙ୍କୁ ହେଇପାରେ, କିନ୍ତୁ ସେଇମାନଙ୍କୁ ବେଶୀ ହେଇଥାଏ, କାହିଁକିନା ସେମାନେ ହାଇଜେନିକ୍ ରହନ୍ତିନି। ତାପରେ ସେମାନେ କ'ଣ କି କପଡ଼ା ୟୁଜ୍ କରନ୍ତି ପିରିୟଡ଼୍ସ ଟାଇମ୍ରେ, ଝିଅମାନେ ବା ସ୍ତ୍ରୀ ଲୋକମାନେ ପ୍ୟାଡ଼୍ ୟୁଜ୍ କରନ୍ତିନି, ତେଣୁ କପଡ଼ା ବିଲକୁଲ ବି ହାଇଜେନିକ୍ ନୁହଁ। ସେମାନେ ଅପରିଷ୍କାର ପାଣିରେ ସେଇ କପଡ଼ାକୁ ଧୋଇଥାନ୍ତି, ପୁଣି ସେଇ କପଡ଼ାକୁ ୟୁଜ୍ କରିଥାନ୍ତି। ତେଣୁ ସେଟା ହେଉଛି ମେନ୍ କାରଣ। ଗାଁ ଗହଳିମାନଙ୍କରେ ଆଉ ଯେଉଁଠି ହାଇଜେନିକ୍ ଇଏରେ ରହୁନଥିବେ, ସେଇ ଜାଗାରେ ଝିଅ ବା ସ୍ତ୍ରୀ ଲୋକଙ୍କୁ ସର୍ଭାଇକାଲ କ୍ୟାନ୍ସର ବେଶୀ ମାତ୍ରାରେ ହେଇଥାଏ। ତ ଯଦି ବି ନର୍ମାଲି ଏମିତିକା ଆପଣଙ୍କର ମାନେ ପରିସ୍ରାରେ ମାନେ ଦୁର୍ଗନ୍ଧ ଆସୁଛି କି କିଛି ମାନେ ୱାଟର ଲିକେଜ୍ କରୁଛି ଆଉ ସେଇଟା ଦୁର୍ଗନ୍ଧ ହେଉଛି, ହ୍ୱାଇଟ୍ ଭଳିଆ ମାନେ ହ୍ୱାଇଟ୍ ୱାଟର ଯାଉଛି, ତ ଇମିଡ଼ିଏଟ୍ ଲାଜ ନ କରି ଡକ୍ଟରଙ୍କୁ ଦେଖାନ୍ତୁ। କାହିଁକିନା ଯଦି ଆମେ ଫାଷ୍ଟରୁ ସଜାଗ ହେଇଯିବା ନା, ତ ଆମେ ବହୁତ କିଛି ମାନେ ବିପଦକୁ ଏଡ଼େଇ ପାରିବା। ତାପରେ ଓରାଲ କ୍ୟାନ୍ସରରେ ପାନ ଗୁଟକା, ଆଜିକାଲି ସ୍ତ୍ରୀ ଲୋକ ଝିଅମାନେ ବି ତାକୁ ଖାଉଛନ୍ତି। ପାନ ଗୁଟକା, ସିଗାରେଟ୍ ଟାଣିବା, ଏଇସବୁ ଜିନିଷରେ ଓରାଲ କ୍ୟାନ୍ସର ହେଇଥାଏ, ଯେଗୁଡ଼ାକ ଜିଭ ହଉ ପାଟି ହଉ ଏଗୁଡ଼ାକର ସବୁ ଫୁଟକା ଭଳିଆ ମାନେ ଘା ଭଳିଆ ବାହାରି ପଡ଼ିଥାଏ। ଯଦି ସେଇଟା ଠିକ୍ ନ ହେଉଛି ତ ଇମିଡ଼ିଏଟ୍ ଯାଇକି ଡାକ୍ତରକୁ ଦେଖାନ୍ତୁ। କାହିଁକିନା ଯେତେ ଶୀଘ୍ର ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବା, ସେତେ ଶୀଘ୍ର ହୁଏତ ଆମେ ବଞ୍ଚିଯିବା। ତାପରେ ସର୍ଭାଇକାଲ କ୍ୟାନ୍ସର ପାଇଁ ବହୁତ ଲୋକ ଜାଣିନାହାନ୍ତି ଯେ ସେଟାର ଗୋଟେ ମାନେ ସେଟା ଆମକୁ ହେଇଥାଏ କ'ଣ ପାଇଁ ନା ସେଟା ଗୋଟେ ଭାଇରସ୍ ଯୋଗୁଁ ଆମକୁ ହେଇଥାଏ। ସର୍ଭାଇକାଲ କ୍ୟାନ୍ସରଟି ଆମକୁ ଗୋଟେ ଭାଇରସ୍ ଯୋଗୁଁ ହୋଇଥାଏ ଆଉ ସେ ଭାଇରସକୁ କହନ୍ତି ହ୍ୟୁମାନ୍ ପାପିଲୋମା। ଆଉ ସେ ଭାଇରସ୍ ଯେତେବେଳେ ଆମ ବଡ଼ିରେ ଇନଫେକ୍ସନ୍ କରାଏ ଆଉ ଇନଫେକ୍ସନ୍ରୁ କ୍ୟାନ୍ସରକୁ ଡେଭଲପ୍ କରିବା ପାଇଁ ପ୍ରାୟ ତାକୁ 10ରୁ 15 ବର୍ଷ ଲାଗିଯାଇଥାଏ। ତେଣୁ ଫାଷ୍ଟ ତାର କିଛି ସିମ୍ପଟମ୍ସ ଆମେ ଜାଣିପାରିନଥାଏ। କିନ୍ତୁ ତାର ମେନ୍ ହେଉଛି ମାନେ ପରିସ୍ରା ବାଟେ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହେବା, ବେଶୀ ଦିନ ଧରି ହ୍ୱାଇଟ୍ ଡିସଚାର୍ଜ ହେବା, ପିରିୟଡ଼୍ସ ଟାଇମ୍ ସରିଲା ପରେ ବି ଯଦି ଏମିତି ବ୍ଲିଡ଼ିଂ ବି ହେଲା ତ ସେଟା ବି ଗୋଟେ କ୍ୟାନ୍ସରର କାରଣ। ତ ଇମିଡ଼ିଏଟ୍ ଡକ୍ଟରଙ୍କୁ ଦେଖାନ୍ତୁ, କାହିଁକି ନା ସ୍ତ୍ରୀ ଲୋକମାନଙ୍କର, ଝିଅମାନଙ୍କର ପିରିୟଡ଼୍ସ କୁ ଛାଡ଼ିକି ଅନ୍ୟ ବେଳେ ବ୍ଲିଡ଼ିଂ ହେଇନଥାଏ। ତେଣୁ ସେଟା ବି ନର୍ମାଲି ନିଅନ୍ତୁନି, ଡକ୍ଟରଙ୍କୁ ଦେଖାନ୍ତୁ। କିଛି ପାଣି ଯଦି କିଛି ମାନେ ଡିସଚାର୍ଜ ହେଉଥାଏ ଆଉ ତାର ଦୁର୍ଗନ୍ଧ ହେଉଥାଏ, ସେଟା ବି ଗୋଟେ ସିମ୍ପଟମ୍ସ ସର୍ଭାଇକାଲ କ୍ୟାନ୍ସରରେ। ତ ଏଇସବୁ ଜିନିଷ ଅଛି ଯେଉଁଟାକି ଆମେମାନେ ଏଭଏଡ଼ କରିଦେଇଥାଏ, ଏଇଟା ନର୍ମାଲି ଭାବିକି, ଏମିତି ହୁଏ ଭାବିକି ଆମେ ସବୁ ନେଗ୍ଲେକ୍ଟ କରିଦେଉ ନିଜକୁ। ଆଉ ଯେତେବେଳେ କଷ୍ଟଟା ବଢ଼ିଥାଏ, ସେତେବେଳେ ଆମେ ଡକ୍ଟରକୁ ଦେଖାଇଲା ବେଳକୁ ଆମର ଷ୍ଟେଜ୍ ଅଧିକା ହେଇଯାଇଥାଏ। ତଥାପି କ୍ୟୁଅର୍ କରିହେବ ଯଦି ଆମେ ନିଜ ଉପରେ ବିଶ୍ୱାସ ରଖିବା, ଡକ୍ଟରଙ୍କ କଥା ମାନିବା, ଠିକ୍ ଟ୍ରିଟମେଣ୍ଟ କରିବା। ଆଉ ସେଥିପାଇଁ ଏବେ ମାନେ ଇଞ୍ଜେକ୍ସନ୍ ବି ବାହାରିଲାଣି, ଯେଉଁଟାକି ଝିଅ ପିଲାମାନଙ୍କୁ ଇଞ୍ଜେକ୍ସନ୍ ଆମେ ଯଦି ମାନେ 15-16 ବର୍ଷରୁ ଏବେ 40-45 ବର୍ଷ ପର୍ଯ୍ୟନ୍ତ ବି ଇଞ୍ଜେକ୍ସନ୍ ନେଇ ହେଉଛି ପ୍ରିଭେଣ୍ଟିଭ୍ ତାର ସର୍ଭାଇକାଲ କ୍ୟାନ୍ସର ପାଇଁ। ତେଣୁ ଯେଉଁ ମା ଭଉଣୀମାନେ, ଯେଉଁ ଝିଅମାନେ, ଯେଉଁମାନେ ବି ଇଞ୍ଜେକ୍ସନ୍ ନ ନେଇଥିବେ, 15-16 ବର୍ଷ ପାଖରୁ ଇଞ୍ଜେକ୍ସନ୍ ଆପଣ ନେଇପାରିବେ, ପ୍ରିଭେଣ୍ଟିଭ୍ ଇଞ୍ଜେକ୍ସନ୍। ତ ଇଞ୍ଜେକ୍ସନ୍ ନିହାତି ନିଅନ୍ତୁ। ସେଥିପାଇଁ ଡକ୍ଟରଙ୍କ ସାଙ୍ଗରେ ମାନେ ପରାମର୍ଶ କରନ୍ତୁ। ତାପରେ ପ୍ରତ୍ୟେକ ଝିଅ ପିଲାମାନେ, ସ୍ତ୍ରୀ ଲୋକମାନେ 21 ବର୍ଷ ହେଲା ପରେ ଆମେ ଯଦି 3 ବର୍ଷକୁ ଥରେ ଗୋଟେ ଟେଷ୍ଟ କରେଇବା, ସେ ଟେଷ୍ଟ ହେଉଛି ପେପ୍ସିମିୟର ଟେଷ୍ଟ। ସେ ଟେଷ୍ଟଟା ହସ୍ପିଟାଲରେ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ। ଟେଷ୍ଟରେ ବେଶୀ କିଛି ଖର୍ଚ୍ଚ ହେଇନଥାଏ, ମାନେ 1800ରୁ 2000 ଭିତରେ ମୁଁ ଯେତିକି ଜାଣିଛି ସେତିକି ଖର୍ଚ୍ଚ ହେଇଥାଏ। ତ ଏମିତିକା ଲକ୍ଷ ଲକ୍ଷ ଟଙ୍କା ଦେଇ ଜୀବନ ସାରା ଟ୍ରିଟମେଣ୍ଟ ହେବା ଅପେକ୍ଷା ଏମିତି 3 ବର୍ଷକୁ ଥରେ ଆମେ ଯଦି 2000 ଟଙ୍କା ଖର୍ଚ୍ଚ କରିକି ଆମେ ଯଦି ସେଇ ଟେଷ୍ଟଟା କରିନେବା ତ ବହୁତ ଭଲ। ସେଇ ଟେଷ୍ଟରେ ଆପଣ ଆଡ଼ମିଟ୍ ହେଇକି ହସ୍ପିଟାଲରେ ରହିବା ଦରକାର ନାହିଁ। ମାନେ ଅତି ବେଶୀର 5-10 ମିନିଟ୍ର ଟେଷ୍ଟ, ମାନେ ସାଙ୍ଗେ ସାଙ୍ଗେ ଡକ୍ଟରମାନେ କରିଦେବେ। ଆଉ ହଁ, ଆଉ ଯେଉଁମାନେ ବି ସେ ଟେଷ୍ଟ କରିବା ପାଇଁ ଯିବେ ତ ତାର 2-3 ଦିନ, 4 ଦିନ ଆଗରୁ ଆପଣଙ୍କର ପିରିୟଡ଼୍ସ ହେଇନଥିବ, ଆପଣ କୌଣସି ଭେଜିନାଲ କ୍ରିମ୍ ଲଗେଇ ନଥିବେ କି କୌଣସି ଟ୍ୟାବଲେଟ୍ ନେଇନଥିବେ କି କୌଣସି ରିଲେସନ୍ ରଖିନଥିବେ, ସେଇ ଟାଇମ୍ରେ ଆପଣ ଟେଷ୍ଟ କରେଇ ପାରିବେ। ମାନେ ସୁବିଧା, ସେଇ ଟାଇମ୍ରେ ଟେଷ୍ଟ କରେଇବାଟା ଡକ୍ଟରଙ୍କ ପାଇଁ ସୁବିଧା। ତାପରେ କେଉଁ କେଉଁମାନଙ୍କୁ ସର୍ଭାଇକାଲ କ୍ୟାନ୍ସର ହେଇଥାଏ? ମୁଁ ଯେମିତି କହିଲି, ଗାଁ ଗହଳି ବସ୍ତିମାନଙ୍କରେ ଯେଉଁମାନେ ରହୁଛନ୍ତି, ହାଇଜେନିକ୍ ଭାବରେ ରହୁନାହାନ୍ତି, ପାଣି ମାନେ ଗନ୍ଧିଆ ପାଣିରେ କପଡ଼ା ୟୁଜ୍ କରୁଛନ୍ତି, କପଡ଼ାକୁ ପିରିୟଡ଼୍ସ ଟାଇମ୍ରେ ପିନ୍ଧୁଛନ୍ତି, ସେମାନଙ୍କୁ ତ ହେବ। ତାପରେ ଯେଉଁମାନେ ସ୍ତ୍ରୀ ଲୋକମାନେ ମାନେ ନିଜ ସ୍ୱାମୀ ଛଡ଼ା ଏକାଧିକ ଲୋକଙ୍କ ସାଙ୍ଗରେ ରିଲେସନ୍ ରଖୁଥିବେ, ସେମାନଙ୍କୁ ହେଇପାରିବ ବା ସେମାନଙ୍କର ହଜବେଣ୍ଡ ମାନେ ବି ଯଦି ଏକାଧିକ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ରିଲେସନ୍ ରଖୁଥିବେ, ସେମାନଙ୍କୁ ବି ସର୍ଭାଇକାଲ କ୍ୟାନ୍ସର ହେଇପାରେ। ତେଣୁ ଆଉ ଗୋଟେ ଅଛି ଯେ ଆଜିକାଲି ଝିଅମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବାକୁ ଚାହୁଁଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଛନ୍ତି, ସର୍ଭିସ୍ କରିବାକୁ ଚାହୁଁଛନ୍ତି, ତେଣୁ ଲେଟ୍ ମ୍ୟାରେଜ୍ କରୁଛନ୍ତି। ଲେଟ୍ ମ୍ୟାରେଜ୍ ବି ଗୋଟେ କାରଣ କ୍ୟାନ୍ସରରେ। ତାପରେ ପିଲା ବି ସେମାନେ ଶୀଘ୍ର ରଖିବାକୁ ଚାହୁଁନାହାନ୍ତି। 2 ବର୍ଷ, 4 ବର୍ଷ, 5 ବର୍ଷ ପରେ ପିଲା ରଖିବାକୁ ଚାହୁଁଛନ୍ତି। ସେଥିପାଇଁ ପିଲ୍ସ ୟୁଜ୍ କରୁଛନ୍ତି ଆଉ ଲଗାତାର ବର୍ଷ ବର୍ଷ ଧରିକି ଏଇ ପିଲ୍ସ ସେ ୟୁଜ୍ କରୁଛନ୍ତି ନା, ସେଟା ହେଉଛି ମେନ୍ କାରଣ କ୍ୟାନ୍ସର ପାଇଁ। ତାପରେ ବାରମ୍ବାର ପିଲା ନଷ୍ଟ କରିବା, ସେଟା ବି ଗୋଟେ କାରଣ କ୍ୟାନ୍ସର ପାଇଁ। ତ ଯଦି ସ୍ତ୍ରୀ ଲୋକମାନେ କାମ କରିବାକୁ କିଛି ଚାହୁଁନାହାନ୍ତି ଆଜିକାଲି, ଘର ପୋଛା ହଉ, ଘର ଝାଡ଼ୁ ମାରିବା ହଉ, ବାସନ ମାଜିବା ହଉ, ରୋଷେଇ କରିବା ହଉ, ସବୁ କାମ ପାଇଁ ଲୋକ ରଖିଦେଉଛନ୍ତି, ତ ଆମର କିଛି ଫିଜିକାଲି ଲେବର ହେଉନି। ତ। ଆସ୍ତେ ଆସ୍ତେ ମୋଟାପା ବଢ଼ିଯାଉଛି। ତ ମୋଟାପା ବି ଗୋଟେ କାରଣ କ୍ୟାନ୍ସରରେ। ତେଣୁ ଏମିତି ବହୁତ କିଛି କାରଣ ଅଛି। ଆଗ ଯୁଗରେ ଦେଖନ୍ତୁ, ଲୋକଙ୍କୁ ବେଶୀ ଏସବୁ କ୍ୟାନ୍ସର ଶୁଣାଯାଉନଥିଲା। ତେଣୁ କାହିଁକି ନା ସେମାନେ ସବୁ ଶିଳରେ ମସଲା ବାଟୁଥିଲେ, ଚୁଲିରେ ରାନ୍ଧୁଥିଲେ, ବହୁତ ପରିଶ୍ରମ ସେମାନେ କରୁଥିଲେ। ତେଣୁ ଏବେ ଯୁଗ ବଦଳି ଯାଇଛି, ହଁ, ତଥାପି ଆମେ ଫିଜିକାଲି ଯଦି କାମ ଆପଣ ଲୋକ ରଖି କରୁଛନ୍ତି, ତ ଫିଜିକାଲି ଏକ୍ସରସାଇଜ୍ କିଛି କରନ୍ତୁ, ନିଜକୁ ଫିଟ୍ ରଖନ୍ତୁ। ତେଣୁ ନିଜକୁ ଫିଟ୍ ରଖିବା ବହୁତ ବଡ଼ କଥା। ଯେତେ ହାଇଜିନିକ୍ ରହିବେ, ସେତେ ଭଲ। ତ ଗାଁ ଗହଳିରେ ବି ସବୁ ଝିଅମାନଙ୍କୁ କହୁଛି, ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ୟାଡ୍ ୟୁଜ୍ କରୁନାହାନ୍ତି, କପଡ଼ା ୟୁଜ୍ କରିବା ବନ୍ଦ କରନ୍ତୁ, କାହିଁକିନା ବିଲକୁଲ ବି ହାଇଜେନିକ୍ ସେଟା ନୁହଁ। ଆଉ ଯେମିତି ମୁଁ କହିଲି ଯେ ଗୋଟେ ଆର ଇଞ୍ଜେକ୍ସନ୍ ମିଳୁଛି, ସର୍ଭାଇକାଲ ଇଞ୍ଜେକ୍ସନ୍, ସର୍ଭାଇକାଲ କ୍ୟାନ୍ସର ପାଇଁ ଗୋଟେ ପ୍ରିଭେଣ୍ଟିଭ୍ ଇଞ୍ଜେକ୍ସନ୍ ଦିଆହେଉଛି। ତ ପ୍ଲିଜ୍ ହସ୍ପିଟାଲ ଯାଆନ୍ତୁ, ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ ନିଅନ୍ତୁ, ବୁଝନ୍ତୁ ଏସବୁ ବିଷୟରେ। ଆଉ ମାନେ ଆଗକୁ ଯେଉଁ ବିପଦ ଆସୁଛି ନା, ତାକୁ ସବୁ କେମିତି ଆମେ ଯେତେ ସଚେତନ ହେବା ନା, ଯେତେ ଜାଣିବା, ତ ଆମେ ତାକୁ ଏଭଏଡ଼ କରିପାରିବା ସେ ବିପଦକୁ। ତେଣୁ ପ୍ରତ୍ୟେକ ମାଆମାନଙ୍କୁ କହୁଛି, ଯେଉଁମାନଙ୍କର ଝିଅମାନେ ମାନେ 15 ବର୍ଷ ହେଇଗଲାଣି, ତ ସେମାନଙ୍କୁ ପ୍ଲିଜ୍ ହସ୍ପିଟାଲ ଯାଇକି ବୁଝନ୍ତୁ ସର୍ଭାଇକାଲ କ୍ୟାନ୍ସର ପାଇଁ କ'ଣ ଟ୍ରିଟମେଣ୍ଟ ଅଛି, କ'ଣ ପ୍ରିଭେଣ୍ଟିଭ୍ ଅଛି, ସେମାନଙ୍କୁ ଦିଅନ୍ତୁ ଇଞ୍ଜେକ୍ସନ୍। ଆଉ ସର୍ଭାଇକାଲ କ୍ୟାନ୍ସରରୁ ପ୍ଲିଜ୍ ଆପଣଙ୍କ ଝିଅମାନଙ୍କୁ ଦୂରେଇକି ରଖନ୍ତୁ। ତେଣୁ ନେଇପାରିବେ। ଏବେ ବୟସ ସୀମା ବଢ଼ିଯାଇଛି, 40 ବର୍ଷ ପର୍ଯ୍ୟନ୍ତ ମୁଁ ଶୁଣିଛି, 40-45 ବର୍ଷ ପର୍ଯ୍ୟନ୍ତ ନେଉଛନ୍ତି। ତେଣୁ ପ୍ଲିଜ୍ ନିଜକୁ ନେଗ୍ଲେକ୍ଟ କରନ୍ତୁନି। ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କୁ ବି କହୁଛି, ଯଦି କିଛି ବି ଆପଣଙ୍କର ଏବନର୍ମାଲିଟି ଜଣାପଡ଼ୁଛି ଆପଣଙ୍କ ବଡି ପାର୍ଟସରେ, ତ ଇମିଡ଼ିଏଟ୍ ଡକ୍ଟରଙ୍କୁ ଦେଖାନ୍ତୁ। କାହିଁକିନା ଛୋଟ ଛୋଟ ଜିନିଷ ଆମେ ଭାବୁଛେ, ଗୋଟେ ବ୍ରଣଟେ ବାହାରିଛି କି ଗୋଟେ ଘିମିରିଟେ ବାହାରିଛି, ଭଲ ହେଇଯିବ। ନା ଆଜ୍ଞା, କିଛି ବି ଆଜିକାଲି ଆମେ ଏମିତିକା ମାନେ ସବୁ ଜିନିଷ ଆମେ ନକଲି ଖାଉଛେ। ଫ୍ରୁଟ୍ସ ପାଖରୁ, ପରିବା ପାଖରୁ, ସବୁ ଜିନିଷ ଭେଜାଲ ଆମେ ଖାଉଛେ। ତେଣୁ କେଉଁ ଜିନିଷରୁ କେତେବେଳେ ଆମକୁ କ'ଣ ହେଇଯିବ ନା, ଆମେ କେହି ଜାଣିନେ। ତେଣୁ ନିଜକୁ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁନି। ଆମେ ଯଦି ଗୋଟେ ସ୍ତ୍ରୀ ଲୋକକୁ ଘରର ମେରୁଦଣ୍ଡ କୁହାଯାଏ, ଯଦି ଗୋଟେ ସ୍ତ୍ରୀ ଲୋକ ରୋଗା ହେଇଯିବ ନା, ତା ଘର ପୁରା ଭୁଷୁଡ଼ି ପଡ଼ିବ। ତେଣୁ ସବୁବେଳେ ନିଜେ ଫିଟ୍ ରହିଲେ ଆପଣଙ୍କ ପିଲା ଛୁଆ, ଶାଶୁ ଶ୍ୱଶୁର, ସ୍ୱାମୀ ସମସ୍ତଙ୍କୁ ଆପଣ ଫିଟ୍ ରଖିପାରିବେ। ମୁଁ ବି ବହୁତ ନିଜକୁ ନେଗ୍ଲେକ୍ଟ କରିଦେଇଛି ଆଜ୍ଞା। ଆପଣ ଭାବୁଥିବେ ଏତେ ବଡ଼ ବଡ଼ କଥା କହୁଛି, କିନ୍ତୁ ନିଜେ କ୍ୟାନ୍ସରରେ ଚାଲିଛି। ହଁ ଆଜ୍ଞା, ମୁଁ ନିଜକୁ ବହୁତ ନେଗ୍ଲେକ୍ଟ କରିଦେଇଛି। ନିଜର ଡ୍ୟୁଟିକୁ ସବୁବେଳେ ମୁଁ ଆଗେ ରଖେ, ନିଜକୁ ସବୁବେଳେ ପଛ ରଖେ। ନିଜ ପାଇଁ ଯେ କିଛି ଡ୍ୟୁଟି ଥିଲା ମୋର କରିବାର, ମୁଁ ସେଗୁଡ଼ାକ ଭୁଲି ଯାଇଥିଲି। ତ ସେଇଥିପାଇଁ ଆଜି ମୁଁ ଏ କଷ୍ଟ ପାଉଛି। ତେଣୁ ମୁଁ ଭାବୁଛି ମୋ କେହି ବି ଭଉଣୀମାନେ ଆଉ ସେମିତି କଷ୍ଟ ନ ପାଆନ୍ତୁ। ତେଣୁ ବହୁତ କିଛି ପ୍ରୋବ୍ଲେମ୍ ଆସିବ, ତେଣୁ ତା ଭିତରେ ବି ଆମକୁ ନିଜ ପାଇଁ ଟାଇମ୍ କାଢ଼ିବାକୁ ପଡ଼ିବ। ଆଜି ମୁଁ ଯଦି ଟିକେ ସଚେତନ ହେଇଥାନ୍ତି, ମୋତେ ଯଦି କେହି ବୁଝିବା ପାଇଁ ଏମିତିକା ଥାଆନ୍ତା କି ମୁଁ ବୁଝିଥାନ୍ତି ଆଗରୁ ଯେ ଏଇସବୁ ଜିନିଷ ହୁଏ ବୋଲି, ଏମିତି ନେଗ୍ଲେକ୍ଟ କଲେ, ହୁଏତ ଆଜି ମୁଁ ଆପଣଙ୍କ ଆଗରେ ଏମିତିକା ବେଶ ହେଇକି ବସିନଥାନ୍ତି। ଆଉ ମୁଁ ଏମିତିକା ବେଶ ହେଇକି ଆପଣଙ୍କ ଆଗକୁ କାହିଁକି ଆସୁଛି ନା, ଆପଣମାନେ ଜାଣନ୍ତୁ ଯେ ଗୋଟେ କ୍ୟାନ୍ସର ପେସେଣ୍ଟର କଷ୍ଟଟା କ'ଣ, ସେଇଟା ଜାଣନ୍ତୁ। ମୁଁ ହସି ଦେଉଛି ଆଜ୍ଞା, କିନ୍ତୁ ଭିତରେ ମୋର ଯେ କଷ୍ଟ, କେହି ସ୍ତ୍ରୀ ଲୋକ, ଗୋଟେ ସ୍ତ୍ରୀ ଲୋକର ସୌନ୍ଦର୍ଯ୍ୟ କ'ଣ କହିଲେ ମଥାର ବାଳ। କିନ୍ତୁ ଆପଣଙ୍କ ଆଗକୁ ଯେ ମୁଁ ଆସୁଛି, ପ୍ରଥମେ ପ୍ରଥମେ ମୋତେ ବହୁତ ଲାଜ ଲାଗୁଥିଲା, କିନ୍ତୁ ତାପରେ ଭାବିଲି, ଦେଖନ୍ତୁ ମୋ ଭଉଣୀମାନେ, ମୋ ମାଆ ମାନେ, ମୋ ଝିଅମାନେ ମୋତେ ଦେଖନ୍ତୁ, ଜାଣନ୍ତୁ ଯେ ଇଏ ନେଗ୍ଲେକ୍ଟ ନିଜକୁ କରିଥିଲା ବୋଲି ଆଜି ଏମିତିକା ହେଇଛି। ତେଣୁ ଆମେ ଆମକୁ ନେଗ୍ଲେକ୍ଟ କରିବାନି। ତେଣୁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୁଁ ଯାହା କିଛି ବି କହିଲି, ଆପଣମାନେ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ। ଯଦି ଆପଣଙ୍କ ଝିଅ ଅଛନ୍ତି କି ଭଉଣୀ ଅଛନ୍ତି, ମୁଁ ପୁରୁଷ ଲୋକଙ୍କୁ ବି କହୁଛି, ବାପାମାନେ ହୁଅନ୍ତୁ କି ଭାଇମାନେ ହୁଅନ୍ତୁ, ତାଙ୍କ ଭଉଣୀମାନଙ୍କ କଥା ବୁଝନ୍ତୁ, ହସ୍ପିଟାଲ ନିଅନ୍ତୁ, ସର୍ଭାଇକାଲ କ୍ୟାନ୍ସର ପାଇଁ କ'ଣ ସବୁ ଅଛି ଟ୍ରିଟମେଣ୍ଟ, ସେଗୁଡ଼ାକ ବୁଝନ୍ତୁ, ସେମାନଙ୍କୁ ସେଇ ସବୁ ଇଞ୍ଜେକ୍ସନ୍ ଦିଅନ୍ତୁ, ସେମାନଙ୍କୁ ଟେଷ୍ଟ କରାନ୍ତୁ। ଆଜି ମୋ ସଂସାର ଯେମିତି ଭାସି ଯାଉଛି ନା, ମୋ ପିଲାମାନେ, ହୁଏତ ମୁଁ ଷ୍ଟ୍ରଙ୍ଗ ହେଇଯାଇଛି। ମୋର ଆଠଟି ସର୍ଜରୀ ସରିଲାଣି, ଗୋଟେ ପରେ ଗୋଟେ ସର୍ଜରୀ ଚାଲିଛି। କେମୋ ନେଇସାରିଲିଣି। ଏଇଟା ମୋର 3 ବର୍ଷ ହେଲା କେମୋ ଚାଲିଛି। ପ୍ରାୟ ମୁଁ 2 ବର୍ଷ ଧରିକି ପ୍ରାୟ 20-25ଟା କେମୋ ନେଇସାରିଛି। ଆଉ ଏବେ ଯେଟା ଚାଲିଛି, ଏବେ ମୁଁ ତିନିଟା ନେଇସାରିଲିଣି, ଆହୁରି ବାକି ରହିଛି। ତେଣୁ ସେଇ ଯେ କଷ୍ଟଟା ନା, ପ୍ରତି ମୁହୂର୍ତ୍ତରେ ମରଣ ସାଙ୍ଗରେ ଲଢ଼େଇ ଚାଲିଛି ମୋର। ପ୍ରତ୍ୟେକ ଟାଇମ୍ରେ ମୁଁ ହସୁଛି, ରାନ୍ଧୁଛି, ସମସ୍ତଙ୍କ କଥା ବୁଝୁଛି। ତେଣୁ ସେତିକି ହୁଏତ ଭଗବାନ ମୋତେ ଶକ୍ତି ଦେଇଛନ୍ତି, ମୁଁ ଷ୍ଟ୍ରଙ୍ଗ ହେଇପାରିଛି। ତ ସମସ୍ତେ ସେମିତିକା ହେଇପାରିବେନି, କିନ୍ତୁ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଆମ ପରିବାର ପାଇଁ। ତେଣୁ ମୁଁ ଯେ କଷ୍ଟଟା ପାଉଛି, ଦୟା କରିକି ସେ କଷ୍ଟ କାହାକୁ ବି ଭଗବାନ ନ ଦେଉ। ଆଉ ସବୁ ଭଉଣୀମାନଙ୍କୁ କହୁଛି, ସମସ୍ତେ କ୍ୟାନ୍ସର ଉପରେ ଅବଗତ ହୁଅନ୍ତୁ, କ୍ୟାନ୍ସର ବିଷୟରେ ଜାଣନ୍ତୁ। ତେଣୁ ଯେଉଁମାନଙ୍କର ବି ଝିଅ ଥିବ, ସେମାନଙ୍କୁ ପ୍ଲିଜ୍ ଆଗେ ଯାଇକି, ସର୍ଭାଇକାଲ କ୍ୟାନ୍ସରଟା ବହୁତ ମାତ୍ରାରେ ବ୍ୟାପୁଛି, ବହୁତ ମାତ୍ରାରେ। ଗୋଟେ ବ୍ରେଷ୍ଟ କ୍ୟାନ୍ସର, ଗୋଟେ ସର୍ଭାଇକାଲ କ୍ୟାନ୍ସର। ଆଉ ବହୁତ ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ ନିଜର ସୌନ୍ଦର୍ଯ୍ୟ ବଞ୍ଚାଇବା ପାଇଁ ପିଲାଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଉନାହାନ୍ତି। ମା ହେଇଛନ୍ତି ଆଜ୍ଞା, ମା କ'ଣ ଏମିତି ସେମିତି ହେଇଯିବ? ସୌନ୍ଦର୍ଯ୍ୟ କେତେ ଦିନ ଆପଣ ରଖିପାରିବେ? ତେଣୁ ପିଲାଙ୍କୁ ବ୍ରେଷ୍ଟ ଫିଡ଼ିଂ କରାନ୍ତୁ। ପିଲା ପାଇଁ ବି ଭଲ, ଆପଣମାନଙ୍କ ପାଇଁ ବି ଭଲ। ତେଣୁ ଆଜିକାର ଭିଡ଼ିଓ ଏତିକି। ଯଦି କିଛି ଆପଣମାନଙ୍କୁ ହେଲ୍ପ ମିଳିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତିକା ସବୁ ମା, ଭଉଣୀ, ଝିଅ ମୋ ଭିଡ଼ିଓକୁ ଦେଖିବେ ଆଉ ନିଜ ବିଷୟରେ ସେମାନେ ସଚେତନ ହେବେ, କ୍ୟାନ୍ସର ବିଷୟରେ ସଚେତନ ହେବେ, ନିଜକୁ ନିଜେ ଡକ୍ଟରଙ୍କ ପାଖକୁ ନେଇକି ନିଜକୁ ନିଜେ ସେମାନେ ଟ୍ରିଟମେଣ୍ଟ କରାଇବେ। ତ ରହୁଛି ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି। ଜୟ ଜଗନ୍ନାଥ।